ମୁଁ ତ ଭାବୁଛି ଲାଇନ କାଟିଦେବା ଦରକାର ତାର ସମସ୍ତଙ୍କର। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ପଇସା ନ ଦେବା ପାଇଁ। ଏହା ହଉଛି ପ୍ରଥମ ପର୍ଯ୍ୟାୟ ଏବଂ ଏହା ହଉଛି ବିଜୁଳି ସତ୍ୟାଗ୍ରହ। ଆମେ ପ୍ରତ୍ୟେକ ବ୍ୟକ୍ତି କେହି ପଇସା ଦେବେ ନାହିଁ ବର୍ତ୍ତମାନ ଏ ପଇସା, କାରଣ ଏ ହଉଛି ବେଆଇନ ଆଦାୟ। ବେଆଇନ ଆଦାୟ କାହିଁକି ନା ସେକ୍ସନ 57 ଓଡିଶା ଇଲେକ୍ଟ୍ରିସିଟି ଆକ୍ଟ 2003 ର 57 ଧାରା ଅନୁସାରେ ଯଦି କୌଣସି ଏହା ବସେଇବାର ଅଧିକାର ଅଛି, କିନ୍ତୁ କେତେବେଳେ ବସିବ ନା ଦୁଇଟି କଥାରେ ବସେ। ଗୋଟିଏ ହଉଛି ଯଦି ଦର ବୃଦ୍ଧି ହେଲା, ସେ ଦର ବୃଦ୍ଧି ତୁଳନାରେ ଆଉ ଗୋଟେ ଆଡିସନାଲ ସ୍ପେଶାଲ ଡ୍ୟୁଟି ବସେ। ଯଦି ଏନର୍ଜି ବ୍ୟବହାର ବୃଦ୍ଧି ହେଲା ତାହେଲେ ସେ ଏନର୍ଜି ବ୍ୟବହାର ବୃଦ୍ଧି ଅନୁସାରେ 2 ମାସର ହିସାବକୁ ନେଇକରି ବସେ। ଏ ଦିଟି ଯାକ କଥା କୋଉ କାରଣରୁ ବସିଛି ଆମେ ଜାଣିପାରିଲୁ ନାହୁଁ, କୌଣସି ଉପଭୋକ୍ତା ଜାଣିପାରି ନାହିଁ। କାରଣ ପ୍ରଥମ କଥାଟି ହେଉଛି ଯଦି ଦରଦାମ ବୃଦ୍ଧି ଦୃଷ୍ଟିରୁ ବସିଥାଏ, ସେ ଆଇନରେ ଅଛି ଦର କମିଲେ ପଇସା ଫେରା ହବ, ସେ ଅନୁପାତରେ ପଇସା ଫେରା ହବ। ଦର କମିଛି, ଗତ ବର୍ଷ 2023-24 କମିଛି 24 ପଇସା ପର ୟୁନିଟ କମିଛି ବୋଲି କୁହାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା କୌଣସି କନ୍ଜ୍ୟୁମରର ତାର ଯୋଉ ବିଲ୍ ହଉଛି ସେ ବିଲରେ ଏ ସମ୍ପର୍କରେ ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ଭାବରେ ଲେଖା ଯାଇନାହିଁ ବା ତାକୁ କୁହାଯାଇନାହିଁ। ଏ କଥା ମେ ମାସରେ ଆସେ, ଯୋଉ ବର୍ଷ ବସେ ସେ ବର୍ଷ ମେ ମାସରେ ଆର ହିସାବଟା ଆସେ। କିନ୍ତୁ ମେ ମାସରେ କୌଣସି, ମୁଁ ମୋର ନିଜ ବିଲ୍ ଦେଖିଛି ଏବଂ ଅନ୍ୟ କେତେ ବିଲ୍ ଦେଖି ଯାଞ୍ଚ କରିଛି, କୌଣସିଥିରେ ଏ ସମ୍ପର୍କରେ ସଂକେତ ନାହିଁ। ପଇସା ନେଲା ବେଳକୁ ଅଛି, ପଇସା ଦେଲା ବେଳକୁ ନାହିଁ। ପଇସା ଦେଲା ବେଳକୁ ଆଉ ଗୋଟିଏ ପଇସା ଦେବାର ବ୍ୟବସ୍ଥା ହଉଛି ଯେ ପ୍ରତି ବର୍ଷ ଏଇ ଯୋଉ ଟଙ୍କା ଡିପୋଜିଟ ହଉଛି ସିକ୍ୟୁରିଟି ଡିପୋଜିଟ, ତାର ଗୋଟେ ଇଣ୍ଟରେଷ୍ଟ ଥାଏ। ସେ ଇଣ୍ଟରେଷ୍ଟ ଅନୁସାରେ ମଧ୍ୟ ଯୋଉ ପଇସା ସେ ବଣ୍ଟାଯାଏ କିଲୋୱାଟ ଆୱାର ସମସ୍ତ ଉପଭୋକ୍ତା ମାନଙ୍କୁ ବଣ୍ଟାଯାଏ। ସେ ପଇସା ବଣ୍ଟନଟାର ମଧ୍ୟ ଗୋଟିଏ ପ୍ରମାଣ ଆମେ କୌଣସି ବିଲରେ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ। ଟାଟା ଏ ସମ୍ପର୍କରେ ସ୍ପଷ୍ଟ ଉତ୍ତର ରଖିନାହିଁ, ସ୍ପଷ୍ଟ ଭାବରେ କହିନାହିଁ। ପ୍ରେସ ମିଟରେ କେବଳ ତାର ନବାର ଅଧିକାର ଅଛି ବୋଲିକିରି ଆଇନଟାକୁ କହିକିରି ଯେ ଆମେ ତାକୁ ଜେଲ ଦିଆଯିବ, ସେ ଆତଙ୍କ ସୃଷ୍ଟି କରିବା ପାଇଁ ଯୋଉ କଥାଟି କହିଛି, ସେ କଥାଟି ଟାଟା ଯଦି କରିକିରି ଓଡିଶାରେ ଦେଖେଇଦବ ତାହେଲେ ମୁଁ ଭାବିବି ଟାଟା ପ୍ରକୃତରେ ଗୋଟେ ଭାରତ ବର୍ଷର ସବୁଠାରୁ ନାମକରା ବଡ କମ୍ପାନୀ ବୋଲିକିରି। ନହେଲେ ତାକୁ ଏଇ ସାଧାରଣ ମାନେ ଛୋଟିଆ ଦୋକାନୀ ଠାରୁ ହୀନ ବୋଲି ବିଚାର କରାଯିବ। ଯୋଉ ଦୋକାନୀ ମାନେ ବସି ବିକ୍ରି ବଟା କରୁଛନ୍ତି ତାଙ୍କ ଠାରୁ ମଧ୍ୟ ହୀନ ବୋଲି ବିଚାର କରାଯିବ। ଟାଟା ଅଫିସର ମାନେ କଥା ଜାଣିବା ଦରକାର, ଏ ଜାତିର ମହାତ୍ମା ଗାନ୍ଧୀ ଯୋଉ ଆଇନ ଲୋକ ଇଏରେ ଜାତିର ପିତା କହିଲେ, ଯଦି ଆଇନ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଏ, ଯଦି ଆଇନ ଲୋକଙ୍କର ଉପରେ ଚାପ ସୃଷ୍ଟି କରେ, ସେପରି ଆଇନକୁ ଭାଙ୍ଗିବା ହଉଛି ପ୍ରତ୍ୟେକ ଲୋକର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ଏହି ଦୃଷ୍ଟିରୁ ଆମେ ଓଡିଶା ଉପଭୋକ୍ତା ମହାସଂଘ ନିଷ୍ପତ୍ତି ନେଇଛି ଏହା ବିରୁଦ୍ଧରେ ଆନ୍ଦୋଳନ କରିବ। ଆଜି କାଲି ମଧ୍ୟ କଂଗ୍ରେସ ପାର୍ଟି ତାର ସମର୍ଥନ କରିକିରି ଏଥିରେ କଂଗ୍ରେସ ପାର୍ଟି ମଧ୍ୟ କାଲି ତାର ପ୍ରେସମିଟରେ କହିଛନ୍ତି ଯେ ଆମେ ଏ ଆନ୍ଦୋଳନ ନବୁ ଏବଂ ଆନ୍ଦୋଳନ ପାଇଁ କାର୍ଯ୍ୟପନ୍ଥା ସେମାନେ ମଧ୍ୟ ଗ୍ରହଣ କରିଛନ୍ତି। ସବୁ ରାଜନୈତିକ ଦଳ, କେବଳ ଭାରତୀୟ ଜନତା ପାର୍ଟି କି ଛାଡିଦେଲେ ସମସ୍ତେ ଆନ୍ଦୋଳନ ପାଇଁ କି ପ୍ରସ୍ତୁତ ହେଇଗଲେଣି। ଟାଟା ବିରୁଦ୍ଧରେ ଆନ୍ଦୋଳନ ପାଇଁ କି ପ୍ରସ୍ତୁତ ହେଇଗଲେଣି। କାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଯୋଉ ଦଳ ମାନେ କାର୍ଯ୍ୟ କରୁଛନ୍ତି ବା କରିବାକୁ ଚାହାନ୍ତି ବା କରିବେ, ସମସ୍ତେ ଏଥିରେ ଏକତ୍ରିତ ହେଇକିରି ଏ ଆନ୍ଦୋଳନକୁ ଆଗକୁ ବଢେଇବା ଦରକାର। ଏଥିରେ ଟାଟା ଠାରୁ କରୁ ଆଇନ ଶିଖିବା ଆମର କିଛି ଆବଶ୍ୟକତା। ସାର୍ ଆପଣ କହୁଛନ୍ତି ଯେ ୟୁନିଟ ପିଛା ଟାଟା ପାୱାର ଅଧିକ ପଇସା ନଉଛି, ଏ ଗୋଟେ ଉପଭୋକ୍ତାଙ୍କୁ ସାର୍ ଠକୁଛନ୍ତି ବୋଲି ଆପଣ କହୁଛନ୍ତି। କେମିତି ଟାଟା ପାୱାର ଲାଭ କରୁଛି ଏବଂ ଉପଭୋକ୍ତା ସେ ଆହୁରି ଗୋଟେ ପାର୍ଟ। ଟାଟା ପାୱାର ଅଧିକ ପଇସା, ଏଇଟା ହେଲା ବେଆଇନ କାରବାର କରୁଛି ଟାଟା। ଏଇଟା ହଉଛି ଆଇନ ଭାଙ୍ଗୁଛି ଟାଟା, ଏ କଥାଟା କହୁଛି। କିନ୍ତୁ ପଇସା ଅଧିକ ନବା କଥା ତ ଓଇଆରସି ସେଥିରେ ଡିସାଇଡ କରୁଛନ୍ତି। ମୋର କହିବାର କଥା ହଉଛି ଯେତେବେଳେ ଆମେ 41% ରୁ ଉର୍ଦ୍ଧ୍ୱ ଥିଲା ଟିଡି ଲସ୍, ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଲସ୍, ସେତେବେଳେ ସମସ୍ତ ଲସ୍ ପାଇଁ କି ପଇସା ତାର ଯୋଉ ଲୋକସାନ ହଉଥିଲା, ସେ ଲୋକସାନର ସମସ୍ତ ଭାର ଚାପ ପଡୁଥିଲା ଉପଭୋକ୍ତା ମାନଙ୍କ ଉପରେ। ବର୍ତ୍ତମାନ ତ ତାହା 17% କମି ଆସିଲାଣି। ତାହେଲେ ଏତେ କମିଲାଣି, କେତେ ଲାଭ କରିଥିବ ସେ ଭିତରେ? ସେ ଯୋଉ ଲାଭ କରିଛି ସେ ପଇସା ଏପର୍ଯ୍ୟନ୍ତ ଟ୍ରାନ୍ସଫର ହେଇନାହିଁ ବା କମି ନାହିଁ। ଆମେ ଦାବି କରିଛୁ ମଧ୍ୟ, ସମସ୍ତ ବିଦ୍ୟୁତ ଉପଭୋକ୍ତା ମହାସଂଘ ମାନଙ୍କ ତରଫରୁ ଏକଥା ବିଚାରକୁ ନିଆଯାଇଛି, ଆଲୋଚନା କରାଯାଇଛି ଏବଂ ସେଥିରେ ଦାବି ହେଇଛି ଯେ
ए पैसा कमिबो कमिबो दर कमिबो कमिबा कथा मोर दाबी होची 88 पैसा पर यूनिट कमिबो आम ठारू जो पैसा नौचंती एवरेज भाव में 6 टंका 10 पैसा 20 पैसा बोली सी कहउचंती मु कहूची 6 टंका 80 पैसा से 6 टंका 80 पैसा रु पाखापाखि 80 पैसा कमिबो एक कथा आमे दाबी करूछु टाटा नौची टाटा पाखरे पैसा तो दीटा जगह डिपोजिट अछि हजार हजार कोटी टंका डिपोजिट अछि सब कंपनी माके रहउतला ट्रांसफर होके टाटा पाखକୁ आसी से गुडी को कोन गोटे होची फिक्स्ड एनर्जी चार्जेस ए भितर समस्त बिल रे देखि परिबे समस्त जो माने ये दउछंती उपभोक्ता माने बिल पाउछंती बिल रे प्रति किलोवाट पिछा 20 टंका लेखा हमर गोटे फिक्स्ड डिपोजिट होची से अनुसार देखिले वर्तमान तो प्राय पाखापाखि 86,000 कोटी टंका उपभोक्ता मानकर डिपोजिट होकर अच्छी फिक्स्ड कारण यहाँ बहु वर्ष धरी चली एबे 19 मसीह जोटा चलला सेटा होची जो फिक्स्ड सिक्योरिटी डिपोजिट फिक्स्ड सिक्योरिटी डिपोजिट कौन ना जेमती आमे घर भड़ा एटी क्रेता विक्रेतार संघर्ष नुहे एटी घर भड़ा दउथिबा लोकर सहित एवं जे घर भड़ा दउची एवं जे घर भड़ा नउची तार जेमती संपर्क सेही प्रकार संपर्क स्थापित होची विचित्र कथा क्रेता विक्रेता व्यवस्था भितर ये व्यवस्था कौठू आईला मु जमा बुझी पारिली नहीं से कह जामती घर भड़ा पे आम 2 मासर दऊ सिक्योरिटी डिपोजिट करू 4 मास सिक्योरिटी डिपोजिट करू सेमती भाव में ये सिक्योरिटी डिपोजिट करा जिवो ये आईन टी अत्यंत सांघातिक भाव में लोक विरोधी आईन एवं शुणा भूल ये कथाटी शुणा कि जेमती भाव में इच्छा हो नहीं आईन को प्रत्याख्यान करने से भाव में इच्छा होची जोर रे इच्छा होची एणु समस्त उपभोक्ता माने उपभोक्ता महासंघ जहाँ प्रतिनिधित्व करुची से माने बसी निष्पत्ति करिसंती जे ए प्रकार बेआईन कार्यर संशोधन नहेले ए प्रकार बेआईन कार्य प्रत्याहार नहेले आंदोलन जोरदार करिवो सर ये जो अतिरिक्त सिक्यूरिटी जमा सर केते टंका दवा पई टाटा कहूची तार ठीक ठिकड़ा नहीं तार गोटे हिसाब अच्छी से जो हिसाब रे करुची जो मानकर इलेक्ट्रिसिटी जेतिकी परिमाण रे बढ़ी से परिमाण रे आनुपातिक हार रे से करुची धरिनिया जाऊ जनकर 100 यूनिट बढ़ी आग गला थर थिला 1000 यूनिट एथर 100 यूनिट बढ़ी 10% पड़ला यदि 200 यूनिट बढ़ी ताले 20% बढ़ला से हिसाब रे करिकरी करुची कहार 1000 टंका पड़ी कहार 4000 बढ़ी कहार 6000 बढ़ी कहार 8000 बढ़ी कहार 20000 बढ़ी 20000 टंका पर तो बढ़िबार नजीर मो पाखक आसिलानी सर आपणक विरोध पर जो टाटा पावर सीईओ अरविंद सिंह से गोटे कथा कही जे एटा हम किछि नुआ कथा करूनु जो अतिरिक्त सिक्यूरिटी डिपोजिट टा किछि नुआ कथा नुह एटा पूर्वरु मध्यन थिला एबे लागू होछि कोन कहबे सर कहली परा मो आईन रे बेआईन भाव में करथला हमें ताको पूर्व विरोध करिछु ओईआरसी पाखरे देइथिलु अपील करिछु हमें ताको उठेबा पे कि से कहला गवर्नमेंट ऑफ इंडिया आईन करिसंती जेहेतु आईन करिसंती गवर्नमेंट ऑफ इंडिया से डिपोजिट ऑलरेडी 19 मसीह रे आरंभ हो जाइतला से केसटा एपंत अछि के एडिशनल ड्यूटी उठिबारु डिपोजिट कथा उठिबारु वर्तमान आलोचना को आस टाटा जो कहूची आईन रे थिला आमे को जानिनो आईन रे थिला बोली किंतु आईन रे थिला फेरस्त दवा पई काहा को केते फेरस्त देइचंती तार गोटे हिसाब दियंतु केते टंका को वर्ष काहा को फेरस्त देइछ से कथा को दियंतु हिसाब जो टाटा कहिची प्रेस मीट रे मु देखिची प्रेस मीट रे जा कथा ता भी सुनिची से बोधुए से ऑफिसर पूरा एटा को पढ़ी नाहंती बा लोक को विभ्रांत करिवा पई देइचंती मु सेटा बुझी पारु सर गोटे 7-8 वर्ष ला गोटे अभियोग होउची आपनक संघ भी अभियोग करूची जे जातीय हार टारु अधिक विद्युत शुल्क आदाय करूची टाटा याकु नै सर कोन कहबे सुन जातीय हार कोन मु देशीय हार कोन मु जानि नै को जातीय हार कोन से विषय जानि नै मु केवल एति की जानि छी टाटा एटी यूनिट पिछा किणुची 4 टंका 10 पैसा किंतु यूनिट पछा हमको बिक्री कला बेले ताहा पड़ुची 6 टंका 90 पैसा ए जो एवं आम राज्य रे उत्पादन करिवार समस्त कोइला आम राज्य दिए समस्त पानी आम राज्य दिए एवं आउ गोटे सस्ता बिजुली प्राय 30% मिले ताहा होची हाइड्रो इलेक्ट्रिसिटी रु एणु ये सब सुविधा दिया जाई के उत्पादन होथुबा बेले
ସେତେବେଳେ ଦର ଅଧିକ ବଢିବା ବା ପଡିବା ଜାତୀୟ ଫାତୀୟ ହାର ମୁଁ କାହିଁ ଯିବି କୋଉ ଜାତୀୟ ହାରରେ ଅନ୍ୟ କୋଉଠି କୋଇଲା ନାହିଁ କି କୋଇଲା ମିଳେ ନାହିଁ କି ପାଣି ଦିଅନ୍ତିନି କି ଇଲେକ୍ଟ୍ରିସିଟି ପ୍ରଡକ୍ସନ ନାହିଁ ଦିଲ୍ଲୀରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ ନାହିଁ ହରିୟାଣାରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ ନାହିଁ ପଞ୍ଜାବରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ ନାହିଁ ତାଙ୍କର ରେଟ୍ ସାଙ୍ଗରେ ମୋର ସମ୍ପର୍କ କରିବେ ଏବଂ ଜାତୀୟ ହାର କଣ ନିଷ୍ପତ୍ତି କରିବି କି ଜାତୀୟ ହାର ମତେ ଦେଖାଉଛନ୍ତି ମୁଁ ବୁଝିତେ ମୋ ଜାତୀୟତା ହଉଛି ମୋ ଓଡିଶା ମୋ ଓଡିଆ ସାର୍ ଆମର ଭାରତୀୟ ପାଣି ଆମର କୋଇଲା କିନ୍ତୁ ସେମାନେ ଆମକୁ ଅଧିକ ରେଟରେ ଦଉଛନ୍ତି ୟାକୁ ନେଇ ସାର୍ କଣ କହିବେ? ସରକାର ତ ନିଶ୍ଚୟ ଦାୟୀ କାରଣ ଇଲେକ୍ଟ୍ରିସିଟି ଯେମିତି ସ୍ୱାସ୍ଥ୍ୟ ଯୋଗେଇବା ଶିକ୍ଷା ଯୋଗେଇବା ପାନୀୟ ଜଳ ଯୋଗେଇବା ଗୋଟେ ସରକାରର ଦାୟିତ୍ୱ ସେମିତି ଭାବରେ ବିଦ୍ୟୁତ ଶକ୍ତି ଯୋଗେଇବା ଗୋଟେ ସରକାରର ଦାୟିତ୍ୱ ଯୋଉଥିପାଇଁ ଭାରତ ବର୍ଷର ସମ୍ବିଧାନ ପ୍ରଣେତା ମାନେ କେତେ ବଡ ବିଚାର କରୁଥିଲେ ସେ ଯୋଉ ଆମ୍ବେଦକରଙ୍କର ଯୋଉ ସମୟରେ ଯେତେବେଳେ ସମ୍ବିଧାନ ପ୍ରଣୟନ କଲେ ସେତେବେଳେ ବିଦ୍ୟୁତ ଶକ୍ତି କେବଳ ରାଷ୍ଟ୍ର ଦାୟିତ୍ୱରେ ରହିବ ରାଷ୍ଟ୍ର ଉତ୍ପାଦନ କରିବ ରାଷ୍ଟ୍ର ବିତରଣ କରିବ ଆକୁ କ୍ରୟ ବିକ୍ରୟ କରିପାରିବ ନାହିଁ ବା ଉପରେ ଟିକସ ବସେଇ ପାରିବ ନାହିଁ ଏଇ ଯୋଉ କଥାଟି ସେତେବେଳେ ସେ କହିଦେଲେ ବହୁତ ଭାବି ଚିନ୍ତିକିରି କଥାଟି ସମ୍ବିଧାନରେ ଥିଲା ଆଜି ଦିନରେ ସେ କଥାକୁ ଉଠେଇ ଦେଲେଣି କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ବେପାରୀ ମାନେ ତିଆରି କରିବେ ଆମକୁ ବିକ୍ରି କରିବେ ଏବଂ ଯେତେ ଇଚ୍ଛା ସେତେ ଦର କରିବେ ବଜାରରେ ଯେମିତି କିଣା ବିକାରେ ମାରୱାଡି ବସି ବିକ୍ରି କରୁଛନ୍ତି ମୁଁ ଗୋଟେ ଜାତିର କଥା କହୁଛି ମୁଁ ମାରୱାଡି ବୋଲିକରି କହୁନାହିଁ କୌଣସି ଏକ ନିର୍ଦ୍ଦିଷ୍ଟ ଇଏର କଥା ସେ ଏମାନେ ହଉଛନ୍ତି ଗୋଟେ ବ୍ୟବସାୟୀ ଜାତି ସେ ବ୍ୟବସାୟୀ ଜାତି ମାନେ ଯେତେବେଳେ ବିକ୍ରି କରନ୍ତି ସେଇ ପ୍ରଣାଳୀରେ ଇଏ ବିକ୍ରି କରିବ ଏ କଥାଟା କେବେ ନଥିଲା ସାମ୍ବିଧାନିକ ବ୍ୟବସ୍ଥା ଭିତରେ